ଲାଗୁଛି ଆଜ୍ଞା। ଦେଖନ୍ତୁ ଆମ ସକାଳର ମର୍ଣ୍ଣିଂ ଟାଇମ୍ଟା ଗାଡ଼ି କେମିତି ଲାଇନ୍ ଲାଇନ୍ ସକାଳୁ ଲାଗିଛି ପାଖରେ ପ୍ଲାଣ୍ଟ। আমার প্লান্ট পিটিসিএল মর্নিংর দৃশ্য দেখন্তু। ଏବେ ଆମ ଗାଁ ଭିତରକୁ ଯାଉଛି। କୁହୁଡ଼ି ଯାଇଛି ଆମର ଗାଁ ପାଖ ଗାଁରେ କୁହୁଡ଼ିର ଭର୍ତ୍ତି। ଘରକୁ ପହଞ୍ଚି ଆସିଲି। ସାଙ୍ଗମାନେ ଭିଡ଼ିଓ କେମିତି ଲାଗିଲା ମର୍ଣ୍ଣିଂ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କମେଣ୍ଟ ଲାଇକ୍ ସେୟାର କରିବାକୁ ଭୁଲିବେନି। ଏମିତି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବି। ଆଉ ରଖୁଛି।